ହରେ କୃଷ୍ଣ। ଓଡ଼ିଆ ଭାଗବତ ପ୍ରଥମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ, ପରୀକ୍ଷିତଙ୍କ ଦିଗ୍ବିଜୟ ତଥା ଧର୍ମ ଓ ପୃଥିବୀର କଥୋପକଥନ। ପ୍ରଥମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। କଳିରେ କ୍ଷୀର୍ଣ୍ଣ ଧରା ଧର୍ମ ଗୋବେଶେ କଥୋପକଥନ କରନ୍ତେ ତହିଁ ପରୀକ୍ଷିତ ଆଗମ ଷୋଡ଼ଶ ବୃତ୍ତାନ୍ତ। ସୁତ ଉବାଚ ସ୍ୱଭାବେ ଅଭିମନ୍ୟୁ ସୁତ ଅତି ବିକ୍ରମୀ ପରୀକ୍ଷିତ ବ୍ରାହ୍ମଣ ବାକ୍ୟ ଜନ୍ମ କାଳେ ସମ୍ଭବୀ ହସ୍ତିନା ମଣ୍ଡଳେ ରାଜ୍ୟ ଆବରି ମହିତେ ଯେ ବିପ୍ରବଚନ ଶୁଣି ଭଜେ। ବିରାଟ ସୁତ ସୁତା ଥିଲା ସ୍ନେହେ ସେ ପରୀକ୍ଷିତେ ଦେଲା। ଉତ୍ତରା ସୁତା ଭାଗ୍ୟବତୀ ନାମ ତାହାର ଇରାବତୀ। ତାହାର ଗର୍ଭେ ଚାରି ସୁତ ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମେଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ ଜଗେ ବରିଲା ପୁରୋହିତ। ଗଙ୍ଗାର ତୀରେ ବେଦ ସିଦ୍ଧ ସାଧିଲା ତିନି ଅଶ୍ୱମେଧ। ଦକ୍ଷିଣା ଦେଲା ମନ ଭରି ଦିଗ୍ବିଜୟେ ବିଜେ କରି। କଳି ଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ ସେ ଶୂଦ୍ର ଜାତି ରୂପ ସଜେ ଲୌହ ମୁଷଳ ଧରି ଭୁଜେ ଅଗ୍ରେ ଗୋମିଥୁନକୁ ଥୋଇ ହୁଙ୍କାରେ ପାଦ ପ୍ରହାରଇ। ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି ବନ୍ଧନ କଲା ବାହୁ ବଳେ ସେ ବୀର ବନି ମଣ୍ଡଳେ। ଏମନ୍ତେ ସୁତ ମୁଖ ଶୁଣି ସୈନକ ଆଦି ଯେତେ ମୁନି ଆନନ୍ଦେ ହୋଇ କୃତ୍ୟ କୃତ୍ୟ କହନ୍ତି ଶୂନ୍ୟ ମୁନି ସୁତ। ସୈନକ ଉବାଚ କେବଣ ହେତୁ ପରୀକ୍ଷିତ ଦିଗ୍ବିଜୟେ ଉପଗତ କଳିକି ଧରି ବାହୁ ବଳେ ବନ୍ଧନ କଲା କିମ୍ବା ଛଳେ। ସ୍ୱଭାବେ ଶୂଦ୍ର ରୂପେ ଧରି କପଟେ ନୃପବେଶ କରି ପାଦରେ ପ୍ରହାରେ କାହାକୁ ଭସୁତ କହିବା ଆମ୍ଭକୁ। ଯେ କୃଷ୍ଣ କଥା ଶୁଭବାଣୀ ଏ ଜୀବ ତରେ ଯାହା ଶୁଣି ଶରୀର ବହି ମୋହ କଳ୍ପେ କି ଲାଭ ଅସତ ଆଳପେ। ଆୟୁଷ ଦିନୁ ଦିନ ତୁଟେ ଜଳ ଯେ ସନେ ଛିଦ୍ର ଘଟେ କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତଦାତା ଚକ୍ରଧର। ଏଥୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ ସେ ନୋହେ କାହାରି ଆୟତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଯାବତ ଯମ ଏହିଠାରେ ମୃତ୍ୟୁ ନୋହିବ ମର୍ତ୍ତ୍ୟପୁରେ। ହରି କଥାର କାଳ ଏହି ମୁନି କହତୁ ଦୟା ବହି ସେ ମୃତ୍ୟୁ ମୁଖ ନିସ୍ତାରଣ କେବଳ ଶ୍ରୀକୃଷ୍ଣ ଶରଣ। ହରି ଚରିତ ସୁଧା ପାନେ ଅମୃତ ପିହିତ ବଚନେ ଦିନ ହରନ୍ତି ଦୁଃଖ ସୁଖେ ତାହାକୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣୀ ନିରତେ ମନ୍ଦ କର୍ମ କରେ ତାର ଆୟୁଷ ଏ ସଂସାରେ। ରାତ୍ରିରେ ନିଦ୍ରା ଅର୍ଦ୍ଧ ହରେ ଦିବସ ବ୍ୟର୍ଥ କର୍ମ ସାରେ। ଏମନ୍ତେ ମୁନିକ ପ୍ରସନ୍ନେ ସୁତ କହନ୍ତି ତ ସମନେ। ସୁତ ଉବାଚ ସେ ରାଜ ଋଷି ଯେତେବେଳେ ବସିଲେ ହସ୍ତିନା ମଣ୍ଡଳେ ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟରେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗ୍ବିଜୟେ ନୃପମଣି ତାର ସଙ୍ଗତେ ନୃପବରେ ସମର୍ଥ ନୁହନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ ଶ୍ୟାମ ତୁରଙ୍ଗ ମନ ଜବ କେ କହୁ ଅଶ୍ୱଙ୍କ ପ୍ରଭାବ। ଅଶ୍ୱଭୂଷିତ ଅଳଙ୍କାର ଯେହ୍ନେ ଉଦିତ ଦିବାକର ରଥ ଉପରେ ସିଂହଧ୍ୱଜ ପୁରୁ ବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେ ତାକୁ ସମ ମହୀତଳେ। ଦିଗ୍ବିଜୟେ ବିଜେ କଲା, ଚଳନ୍ତେ ଅବନୀ କମ୍ପିଲା। ମିଳେ ଉତ୍ତର କୁରୁ ଦେଶେ, ସର୍ବନୃପତି ତାର ବସେ। ଭଦ୍ରାଶ୍ୱ କେତୁ ମାଳ ଜିଣି, ଭାରତ ବର୍ଷ ନୃପମଣି। ପରଶ କିଂ ପୁରୁଷ ଆଦି, ଜିଣିଲା ସକଳ ସମ୍ପାଦି। ସର୍ବନୃପତି ତା ଚରଣେ, ଧନେ ଖଟିଲେ ଦାସ ପଣେ। କେତେ ହିଁ ଲୋକ ତାର ଆଗେ, କୃଷ୍ଣ ଚରିତ କଥା ରଙ୍ଗେ। ଆତ୍ମାକୁ ରଖିଲେ ଯେମନ୍ତେ, ଦ୍ରୋଣ କୁମର ଶାସ୍ତ୍ର ଘାତେ। ବୃଷ୍ଣି ପାଣ୍ଡବ ବନ୍ଧୁ ପଣେ, ଭକତି କୃଷ୍ଣର ଚରଣେ। ପୂର୍ବ ପୁରୁଷଙ୍କର ବାଣୀ, ଦୋଷ ତାହାଙ୍କ ମୁଖ ଶୁଣି। ସନ୍ତୋଷ ହେଲେ ନୃପମଣି, ଉତ୍ତମ ଧନ ବସ୍ତ୍ର ଆଣି। ତାହାଙ୍କୁ ଦେଲେ ପୁରସ୍କାର, ରତ୍ନ କଙ୍କଣ ମଣିହାର। ପାଣ୍ଡବ ତୁଲେ ଯେତେ ଭାବ, ସଂସାରେ ସାଧିଲେ ମାଧବ। ଋଣେ ସାରଥି ପଣେ ରଥେ, ଯେ ବନବାସ ଘୋର ପଥେ। ଦୁଃଖ ଧରି ସଖା ପଣେ, ହସ୍ତିନା ଗଲେ ଦୂତ ପଣେ। ଆସନ ଶୟନ ଭୋଜନେ, ସ୍ତୁତି ବଚନେ ବନ୍ଧୁ ପଣେ। ଏ ଆଦି ଯେତେ କର୍ମ କରି, ପାଣ୍ଡବ ସଙ୍ଗ ଦେବୀ ହରି। ସେ ଭାବ ଘେନି ଦୃଢ଼ ଚିତେ, ଭଜିଲା କୃଷ୍ଣ ପାଦଗତେ। ପୂର୍ବ ପୁରୁଷଙ୍କର ଧର୍ମ, ସାଧିଲା ଅନୁଦିନେ କର୍ମ। ଯା ପୁଣି ଦିନେ ଆଚମ୍ବିତେ, ଘଟିଲା ଶୁଣ ସୁଧଚିତେ। ଧର୍ମ ଯେ ଏକ ପାଦ ବହି, ଦିନେ ସେ ବୃଷ ରୂପ ହୋଇ। ଭୂମିକି ଦେଖି ଧେନୁ ରୂପେ, ବିଶ୍ୱାସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ, ଅଧୋବଦନେ ଅଶ୍ରୁମୁଖୀ। କାନ୍ଦଇ ତେଜହୀନ ହୋଇ, ବତ୍ସା ବିହୁନେ ଯେହ୍ନେ ଗାଇ। ତାର ବଦନ ଚାହିଁ ଧୀରେ, ଧର୍ମ ପୁଛଇ ପ୍ରିୟ ଭରେ। ଭବ ସୁନ୍ଦରୀ ସତ୍ୟ କହ, ତୋ ବିଷୟେ ମୋ ସନ୍ଦେହ। ତୋର ଶରୀରେ କିବା ବ୍ୟାଧି, ଅନ୍ତର ବାହାରେ ଆଚ୍ଛାଦି। ବିରସ ବଦନ ତୋହର, ଯେ ମୁଖ ସ୍ୱଭାବେ ସୁନ୍ଦର। କିବା ତନୟ ତୋର ମଲା, ସ୍ୱାମୀ ବା ଦୂରେ ପ୍ରବାସିଲା। କିବା ତୋର ମନ ବ୍ୟଥା, କି ନଷ୍ଟ ଧନେ ତୋର ଚିନ୍ତା। ଏ କହି ପାଦ ଦେଖି ମୋତେ, ଦୟା ବସିଲା କିବା ଚିତା। କିବା ଏ ଘୋର କଳି କାଳେ, ଶୂଦ୍ରେ ଭୁଞ୍ଜିବେ ତୋତେ ବଳେ। କିବା ଦେବଙ୍କ ପ୍ରୀତି ଛଳେ, ଯଜ୍ଞ ନୋହିଲା ମହି ତଳେ। ତେଣୁ ବା ଇନ୍ଦ୍ର ନ ବର୍ଷିଲେ, ଏଣୁ ବା ପ୍ରଜା ନାଶ ଗଲେ। କିବା ପୁରୁଷେ ନିଜ ନାରୀ, ଉପେକ୍ଷି ପରଦାର କରି। କିବା ବାଳକେ ପିତା ମାତା, ଛାଡ଼ିବେ ତେଣୁ ତୋର ଚିନ୍ତା। କିବା ବ୍ରାହ୍ମଣେ ବେଦବାଣୀ, ସାଧିବେ ନିଜ କୋଳେ ଆଣି। କେହି ନକ୍ଷତ୍ର ବନ୍ଧୁ ରାଜା, କଳି ପୀଡ଼ିତ ଜନ ପ୍ରଜା। ନିଜ ଭୁବନ ଛାଡ଼ି ଜନେ, ପଶିବେ ଦୁର୍ଗମ ବିପିନେ। ପ୍ରାଣୀନ ମଣି ସ୍ଥାନ ସ୍ଥାନ, ଆସନ ଶୟନ ଭୋଜନ। କରିବେ ପର ପାକେ ମତି, ପର ଯୁବତୀ ସଙ୍ଗେ ରତି। କିବା ତୋହର ଗୁରୁ ଭାର, ଖଣ୍ଡିଲା କୃଷ୍ଣ ଅବତାର। ତାର ଚରଣ ତ ଉପର, ଯେନେ ଭୂଷିତ ଅଳଙ୍କାର। ତାର ଚରିତ ଗୁଣ ଲୀଳା, କିବା ତୋ ମନ ସୁମରିଲା। ତାର ବିୟୋଗେ ତୋର ଚିତ୍ତ, ଚିନ୍ତା ସାଗରେ ମୋହଗତ। ଏ ଆଦି ଯେତେ ଚିନ୍ତା ଭାର, କହ ତ ବିମନ ବେଭାର। ହେ ଦେବେ ପୂଜନ୍ତି ତୋତେ ଭଲେ, ଏବେ ଅବଜ୍ଞା କିବା କଲେ। କାଳ ବା ତୋର ଶୁଭ ହରି, ଏଣୁ ଦିଶିଲୁ ହତ ଶିରି। ଧର୍ମ ବୃଷଭ ବାକ୍ୟ ଶୁଣି, ବିନୟେ କହଇ ଧରଣୀ। ଧରଣୀ ଉବାଚ, ଭୋ ବୃଷ ଯେତେ ପ୍ରଶ୍ନ ତୋର, ଏ ତୋର ଏ ତୋତେ ନୁହେଁ ଅଗୋଚର। ତୋହର ଚତୁର ଚରଣ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦୟା କ୍ଷାନ୍ତି ତ୍ୟାଗ ସନ୍ତୋଷ ରୁଜୁ ବୃତ୍ତି। ତପ ସମତା ସମଦମ ତିତିକ୍ଷା ଲାଖେ ଉଦାସୀନ। ଜ୍ଞାନ ବୈରାଗ୍ୟ ଐଶ୍ୱର୍ଯ୍ୟ ସ୍ୱାତନ୍ତ୍ର ତେଜ ସ୍ମୃତିଶ୍ୱର୍ଯ୍ୟ। ଧୈର୍ଯ୍ୟ କୌଶଳ ମୃଦୁ ଭାବ କାନ୍ତି ବାଗ୍ମିତା ସୁସ୍ୱଭାବ। ବିନୟ ସହଜ ବଳ ଶୌର୍ଯ୍ୟ ଗାମ୍ଭୀର୍ଯ୍ୟ ଏ ସକଳ। କୀର୍ତ୍ତିମାନ ଅହଙ୍କାର ଏ ସର୍ବ ଯାହାର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ। ମହତ ଜନ ଆଚରଣ ଆତ୍ମାର ପରମ କାରଣ। ଏ ସର୍ବଗୁଣ ସୌଭାଗ୍ୟେ କମିଲେ ଗୋବିନ୍ଦର ସଙ୍ଗେ। ପଡ଼ିଲା କଳି ଦୃଷ୍ଟିପାତ ତେଣୁ ଶୋଚନା ମୋର ଚିତ୍ତ। ମୁଁ ଏବେ ଆତ୍ମାକୁ ସୁମରି ଏ ସର୍ବଗୁଣ ମନେ ଧରି। ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣ ଯେ ବର୍ଣ୍ଣାଶ୍ରମ ଆଚରଣ। ଏ ସର୍ବଧର୍ମ ଗଲା ଦୂର ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବାଦେବୀ ଯେତେ ନିଶ୍ଚଳେ ମୋହର ସହିତେ। ଯାର ଅପାଙ୍ଗେ ମୋକ୍ଷ ଶିରୀ ଲଭିବୁ ବୋଲି ଆଶା କରି। କଠୋର ତପ ସାଧିବନେ ପ୍ରପନ୍ନ ଯାହାର ଚରଣେ। ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାହାର ହୃଦୟେ ଲଭି ସ୍ନାନ। ସେ ସ୍ଥାନ ନ ଲାଗି ତା ମନ ଯାହାର ଚରଣେ ନିତ୍ୟ ଧ୍ୟାନ। କରି ବଞ୍ଚଇ ସର୍ବବେଳା ସେ ହରି ନିଜ ପୁରେ ଗଲା। ତାର ଚରଣ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ମୋର ଗାତ୍ରେ। ସେବେ ସେ ଅଳଙ୍କୃତ ହୋଇ ସୁଧ ସୁନ୍ଦର ବିରାଜଇ। ଯେଉଣୁ ଛାଡ଼ିଲେ ମୋତେ ହରି ତେଣୁ ଦିଶଇ ହତ ଶିରୀ। ଅସୁର ଖଇଣୀ ଭାର ଉଶ୍ୱାସ କଲା ଯେ ମୋହର। ତୋତେ ସ୍ଥାପିଲା ଯେ ସଂସାରେ ଅଶେଷ ଜନ ଉପକାରେ। ଯାଦବ ବଂଶ ହିତ କର ଅଶେଷ ଅନଙ୍ଗ ସୁନ୍ଦର। ଏ ତିନି ଲୋକ ମନ ମୋହେ ଶ୍ୟାମ ସୁନ୍ଦର ନିଜ ଦେହେ। ସେ ରୂପ ହୋଇଲା ଅନ୍ତର ତେଣୁ ବିବର୍ଣ୍ଣ ରୂପ ମୋର। କଥନ ମନୋହର ସ୍ମିତେ ପ୍ରେମାବଲୋକ ବହୁ ମତେ। ଦ୍ୱାରକାପୁର ନାରୀଙ୍କର ଯେ ମାନ ହରେ ନିରନ୍ତର। ଯାର ଚରଣ ରେଣୁ ଲାଗି ତୃଣ ଛଳେ ମୋ ପୁଲକାଙ୍ଗି। ତାର ବିୟୋଗ କେବା ସହି ପାରଇ ଲୋକେ ଦେହ ବହି। ସୁତ ଉବାଚ ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ୍ବିଜୟ କର୍ମ ସାରି। ଧର୍ମ ଧରଣୀ ସଙ୍ଗ ମେଳେ ମିଳିଲେ ସରସ୍ୱତୀ କୂଳେ। ବୋଲଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ତରଣେ ଭବ ସିନ୍ଧୁ ଭେଳା ଗୀତ ପ୍ରବନ୍ଧେ ପ୍ରକାଶିଲା। ପରୀକ୍ଷ ଦିଗ୍ବିଜେ ବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀ ଶ୍ରୀମଦ୍ଭଗବତ।